ଜାନୁଆରୀ 31 ରୁ ଶନି 5ଟି ରାଶିରେ ସ୍ଥିର ଭାବରେ ରହିବେ। ଏହିସବୁ ରାଶିରେ ସଙ୍କଟର କଳାବାଦଲ ଘଟି ଆସିବ। କ୍ୟାରିୟର ବିନିଯୋଗରେ ସତର୍କ ଓ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ ଶନି ଦଶା ଭୋଗିବାକୁ ପଡ଼ିବ। ନ୍ୟାୟ ଏବଂ କର୍ମର ଫଳ ଦେଉଥିବା ଶନି ଦେବତା ବର୍ତ୍ତମାନ ନିଜ ରାଶି କୁମ୍ଭରେ ଅଛନ୍ତି। ଜାନୁଆରୀ 17ରେ କୁମ୍ଭ ରାଶିରେ ପ୍ରବେଶ କରିଥିଲେ। ବର୍ତ୍ତମାନ ଜାନୁଆରୀ 31ରେ 2:46ରେ ଶନି କୁମ୍ଭ ରାଶିରୁ ପରିତ୍ୟାଗ କରି ଏହି 5ଟି ରାଶିରେ ପ୍ରବେଶ କରିବେ। ଶନି କୁମ୍ଭ ରାଶିରେ 33 ଦିନ ରହିବେ। ତେବେ ମାର୍ଚ୍ଚ 5 ତାରିଖରେ ରାତି ପ୍ରାୟ 8:46ରେ ଶନିଦେବଙ୍କ ପ୍ରଭାବ ବୃଦ୍ଧି ପାଇବ। ଶନିର ଚଳନ ହେତୁ 12ଟି ରାଶି ମଧ୍ୟରୁ ଏହି 5ଟି ରାଶିର ବ୍ୟକ୍ତିବିଶେଷ ସତର୍କ ରହିବାକୁ ପଡ଼ିବ। ସେମାନଙ୍କ ପାଇଁ ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ ସଙ୍କଟର କଳାବାଦଲ ଘଟି ଆସିବ। ଆପଣମାନେ ଏହି ସମୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହିସବୁ ରାଶି ବିଷୟରେ ଓ ଏହାର ପ୍ରତିକାର ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ। ଆପଣ ଯଦି ଆମ ଭିଡ଼ିଓଟିକୁ ୟୁଟ୍ୟୁବ୍ରେ ଦେଖୁଛନ୍ତି ତେବେ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଧର୍ମ, ଜ୍ୟୋତିଷ ଶାସ୍ତ୍ର ଓ ଭବିଷ୍ୟତ ବାଣୀ ଉପରେ ଆଧାରିତ ଉପରେ ଖବରକୁ ଆମେ ଆପଣଙ୍କ ଆଗରେ ପ୍ରକାଶିତ କରୁଛୁ। କୌଣସି ମନଗଢ଼ା କାହାଣୀ ତଥା ମିଛ ଖବରକୁ ସ୍ଥାନିତ କରୁନାହୁଁ। ଯଦି ଆପଣଙ୍କ ମନରେ କିଛି ଆଶଙ୍କା ରହୁଛି ତାହାର ପ୍ରମାଣ ସହ ଆମକୁ ଇମେଲ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ରେ ଜଣାନ୍ତୁ। ତିରୁପତି ଡକ୍ଟର କୃଷ୍ଣ କୁମାର ଭଗ୍ରାବ ଜ୍ୟୋତିଷାଚାର୍ଯ୍ୟ କହିଛନ୍ତି ଯେ ଜାନୁଆରୀ 31ରେ ଶନିଙ୍କ ପ୍ରବେଶ ହେତୁ ମେଷ, କର୍କଟ, ସିଂହ, ବିଛା ଏବଂ କୁମ୍ଭର ଲୋକଙ୍କୁ ସତର୍କତା ସହ କାର୍ଯ୍ୟ କରିବାକୁ ପଡ଼ିବ। ତୁମ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଆସନ୍ତୁ ଜାଣିବା ଶନିଙ୍କ ଚଳନ ହେତୁ ଏହି 5ଟି ରାଶିର ଜୀବନ ଉପରେ କ'ଣ ପ୍ରଭାବ ପଡ଼ିବ। ମେଷ ରାଶି। ଶନି ରାଶି ହେତୁ ତୁମର ରାଶିର ଲୋକଙ୍କ କ୍ୟାରିୟର ଏବଂ ବିବାହିତ ଜୀବନରେ ସତର୍କ ରହିବାକୁ ପଡ଼ିବ। ଆର୍ଥିକ କ୍ଷତିର ପରିମାଣ ବୃଦ୍ଧି ହୋଇପାରେ। ଏହି ସମୟରେ ଆପଣଙ୍କ କ୍ୟାରିୟରରେ ନୂଆ ଚ୍ୟାଲେଞ୍ଜ ଆସିବ। କଠିନ ସମୟକୁ ବହୁତ ଧୈର୍ଯ୍ୟର ସହ ସାମ୍ନା କରିବାକୁ ପଡ଼ିବ। 31 ଜାନୁଆରୀରୁ 5 ମାର୍ଚ୍ଚ ମଧ୍ୟରେ ବିନିଯୋଗ ସମ୍ବନ୍ଧୀୟ ନିଷ୍ପତ୍ତିଗୁଡ଼ିକ ଅତି ଯତ୍ନର ସହିତ ନିଅନ୍ତୁ। ଏପରି କୌଣସି କାମ କର ନାହିଁ ଯାହା ଆପଣଙ୍କ ସମ୍ମାନକୁ କ୍ଷତି ପହଞ୍ଚିବ। କର୍କଟ ରାଶି। ଶନିଦେବଙ୍କ ଚଳନ ଆପଣଙ୍କ ରାଶି ଚିହ୍ନ ଉପରେ ଚାଲୁଛି। ଚାକିରି ଏବଂ ବ୍ୟବସାୟ କରୁଥିବା ଲୋକମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣମାନେ ଅନାବଶ୍ୟକ କଥାବାର୍ତ୍ତା ଏବଂ ଅଫିସ ରାଜନୀତି ଠାରୁ ଦୂରେଇ ରହିବା ଉଚିତ। ସହଭାଗୀ ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ଅଛି। ବିବାହିତ ଜୀବନରେ ମଧ୍ୟ ସାବଧାନ ରୁହନ୍ତୁ। ଏପରି କୌଣସି କାର୍ଯ୍ୟ ଯେଉଁଥିପାଇଁ ପତି ପତ୍ନୀଙ୍କ ସହ ବିବାଦ ହୋଇପାରେ। ସିଂହ ରାଶି। ଶନିଦେବଙ୍କ ଅବସ୍ଥାନ ଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ତୁମର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଖାଦ୍ୟପେୟରେ ସାବଧାନ ରୁହନ୍ତୁ। ଆପଣଙ୍କ ଭୋଜନ ଆପଣଙ୍କ ବଡ଼ ସମସ୍ୟାର କାରଣ ହୋଇପାରେ। ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ଅଣଦେଖା କରନ୍ତୁ ନାହିଁ। ଏହି ସମୟ ମଧ୍ୟରେ ଆପଣଙ୍କ ଆର୍ଥିକ ଅବସ୍ଥା ଚାପଗ୍ରସ୍ତ ହୋଇପାରେ। ବ୍ୟବସାୟ କରୁଥିବା ଲୋକମାନେ ଟଙ୍କା ହରାଇବେ ଓ ଆର୍ଥିକ ସଙ୍କଟ ଦେଖାଦେବ। ବୁଦ୍ଧିମାନ ଭାବରେ କୌଣସି ସ୍ଥାନରେ ବିନିଯୋଗ କରନ୍ତୁ। ଯଦି ଆବଶ୍ୟକ ନୁହେଁ ବର୍ତ୍ତମାନ ସ୍ଥଗିତ ରଖନ୍ତୁ। ବିଛା ରାଶି। ଶନିଦେବଙ୍କ ପ୍ରଭାବ ଫଳରେ ଆପଣଙ୍କ ପରିବାରର ସମ୍ପର୍କକୁ ପ୍ରଭାବିତ କରିପାରେ। ଭାଇ ଓ ଭଉଣୀର ସମ୍ପର୍କ ବିଗିଡ଼ି ଯାଇପାରେ। ପରିବାରରେ ତଥା ବାହାରେ ବିତର୍କ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଧୈର୍ଯ୍ୟ ସହିତ କାମ କର। ଯଦି ଆପଣ ବର୍ତ୍ତମାନ ବ୍ୟବସାୟରେ କିଛି ନୂଆ ପରୀକ୍ଷା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ ନାହିଁ, ନଚେତ୍ ଆର୍ଥିକ ଅବସ୍ଥା ଖରାପ ହୋଇପାରେ। 5 ମାର୍ଚ୍ଚ ପରେ କେବଳ କିଛି ନୂଆ କରିବାକୁ ଚିନ୍ତା କର। କୁମ୍ଭ ରାଶି। ଶନି ହେଉଛି ଏହି ରାଶିର ଶାସକ ଗ୍ରହ ଏବଂ ଏହି ରାଶିରେ ବାସ କରିବା ବେଳେ ଏହା ସ୍ଥିର ହୋଇଛି। ଏହି କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ଯଦି ଆପଣ ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି ତାହା କରନ୍ତୁ ନାହିଁ।
ଆପଣ ଯେଉଁଠାରେ ଥାଆନ୍ତୁ କଠିନ ପରିଶ୍ରମ କରନ୍ତୁ, ଚାପରେ ଚାକିରି ଛାଡ଼ନ୍ତୁ ନାହିଁ। ଏହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ଖରାପ କରିପାରେ। ଏହି ସମୟରେ ଉଭୟ ପାରିବାରିକ ସମ୍ପର୍କ ଏବଂ ଦାମ୍ପତ୍ୟ ଜୀବନରେ ପ୍ରଭାବିତ ହୋଇପାରେ। ଏପରି ପରିସ୍ଥିତିରେ ତୁମେ ତୁମର ବ୍ୟକ୍ତିତ୍ୱ ଏବଂ ଆଚରଣକୁ ଉଭୟ ନିୟନ୍ତ୍ରଣ କରିବା ଉଚିତ। ଆପଣଙ୍କୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଯାହା କହୁଛି ତାକୁ ଏହି ଭିଡ଼ିଓରେ ଉପସ୍ଥାପନା କରୁଛି। ଏହିସବୁ ସଙ୍କଟକୁ ଦୂର କରିବାକୁ ହେଲେ ଶନିଦେବଙ୍କୁ ଭକ୍ତି ଶ୍ରଦ୍ଧାର ସହ ପୂଜା କରନ୍ତୁ। ପ୍ରତି ଶନିବାର ଶନିଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହ ଗରିବ ଲୋକଙ୍କୁ ଖାଦ୍ୟ ଓ ବସ୍ତ୍ର ଦାନ କରନ୍ତୁ। ଏଭଳି ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।